ଟ୍ରକ୍ ମାଲିକ ସଂଘ ନିର୍ବାଚନରେ ପ୍ରଥମ ପସନ୍ଦ ସୂର୍ଯ୍ୟ ନାରାୟଣ କର। ଆଗାମୀ 28 ତାରିଖରେ ରାଜ୍ୟର ବିତ୍ତଶାଳୀ କେନ୍ଦୁଝର ଟ୍ରକ୍ ମାଲିକ ସଂଘର ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ସାଧାରଣ ସମ୍ପାଦକ ପଦ ପାଇଁ ମୁଖ୍ୟତଃ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ହେବାକୁ ଥିବା ବେଳେ ସୂର୍ଯ୍ୟ ନାରାୟଣ କର ଦିଲୁଙ୍କ ପଲା ଭାରି ଥିବା ନେଇ ଆଲୋଚନା ହେଉଛି। ସୂଚନାଯୋଗ୍ୟ, ପୂର୍ବ 4 ବର୍ଷ ମଧ୍ୟରେ ସାଧାରଣ ସମ୍ପାଦକ ସୂର୍ଯ୍ୟ ନାରାୟଣ କର ଗାଡ଼ି ମାଲିକଙ୍କ ସ୍ୱାର୍ଥ ଆଉ ହକକୁ ନେଇ ଅହରହ ଲଢ଼େଇ ଜାରି ରଖିଥିଲେ। ଗାଡ଼ିଗୁଡ଼ିକ କିପରି ଭାବରେ ଧାର୍ଯ୍ୟ ଦରରେ ଲୋଡିଂ ହେବ, ସେଥିପାଇଁ ଚେଷ୍ଟା ଜାରି ରଖିଥିଲେ। ପ୍ରତି ବ୍ଲକକୁ ଆମ୍ବୁଲାନ୍ସ, ମହାଯାତ୍ରା ଗାଡ଼ି ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ତେଣୁ ସେ ଟ୍ରକ୍ ମାଲିକମାନଙ୍କର ପ୍ରଥମ ପସନ୍ଦ ବୋଲି ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ନାଁ ହେଲା ସୂର୍ଯ୍ୟ ନାରାୟଣ କର, ସାଧାରଣ ସମ୍ପାଦକ, ପୂର୍ବତନ ସାଧାରଣ ସମ୍ପାଦକ, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଦେଖନ୍ତୁ, ମାଲିକଙ୍କ ପାଇଁ ମୁଁ କାମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ କାମ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ସଂଘକୁ 40 ବର୍ଷ ହେଇଗଲାଣି। 40 ବର୍ଷ ଭିତରେ 22 ବର୍ଷ ଧରି ଜଣେ ସାଧାରଣ ସମ୍ପାଦକ ଥିଲେ। ମୁଁ ଗତ ନିର୍ବାଚନରେ ବିଜୟୀ ହେଇ 3.5 ବର୍ଷ ପାଇଁ ସାଧାରଣ ସମ୍ପାଦକ ହେଇଥିଲି। ଆପଣମାନେ ଦେଖନ୍ତୁ, ସେଇ 22 ବର୍ଷର କାମକୁ ଆଉ 3.5 ବର୍ଷର କାମକୁ, 22 ବର୍ଷର ମାଲିକମାନେ କ'ଣ ପାଇଥିଲେ ଆଉ 3.5 ବର୍ଷର ସମୟରେ କ'ଣ ପାଇଲେ? ସେତେବେଳେ ମାଲିକ ଗୋଟେ କୌଣସି ପ୍ରୋଗ୍ରାମ ଜାଣିପାରୁନଥିଲା, ଗାଡ଼ି କେଉଁଦିନ ଲୋଡ଼ ହେବ ତା ମଧ୍ୟ ଅନିଶ୍ଚିତତା ମଧ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ମୋ ସମୟରେ ପ୍ରତ୍ୟେକ ମାଲିକ ଘରେ ବସିକି ଜାଣିପାରୁଛନ୍ତି ଯେ ପ୍ରୋଗ୍ରାମ କେତେ ଆସିଛି, କେଉଁ ପ୍ଲାଣ୍ଟକୁ କେତେ ମାଲ ଯିବ ଏବଂ ଗାଡ଼ିଟି କେଉଁଦିନ ଲୋଡ଼ ହେବ ତାହା ନିର୍ଦ୍ଦିଷ୍ଟ ସମୟ ଦିଆହେଉଛି, ତାହା ଜାଣିପାରୁଛି। କିନ୍ତୁ ପୂର୍ବରୁ ଏହାର କୌଣସି ମାନେ ଯୋଗାଯୋଗ ନଥିଲା କି କୌଣସି ମାଲିକ ଜାଣିପାରୁନଥିଲେ ଏଇ ଜିନିଷଟାକୁ। ବର୍ତ୍ତମାନ ଆମେ ପ୍ରତ୍ୟେକଟି ଜିନିଷ ମାଲିକ କେମିତି ଜାଣିବ, ସେଥିପାଇଁ ଆମେ ମୋବାଇଲ ମାଧ୍ୟମରେ, ମେସେଜ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ। ପୂର୍ବରୁ ସିରିଏଲ ସିଷ୍ଟମ କିଛି ନଥିଲା। କେଉଁ ସମୟରେ ଗାଡ଼ି ଟୋକନ ବଣ୍ଟାଯିବ ତା ମଧ୍ୟ ସ୍ଥାନ କିଛି ଦିଆଯାଉନଥିଲା କି ସମୟ ମଧ୍ୟ ଦିଆଯାଉନଥିଲା। କେତେବେଳେ ରାତି ଅଧରୁ ବାଣ୍ଟୁଥିଲେ ତ କେତେବେଳେ ସକାଳୁ ବାଣ୍ଟୁଥିଲେ, ଯେଉଁଟାକି ଯେଉଁ ସମୟରେ ଗାଡ଼ି ମାଲିକ ନଥିବ କି ଡ୍ରାଇଭର ନଥିବ। ତେଣୁକରି ମ୍ୟାକ୍ସିମମ୍ ଟୋକନ ହେରାଫେରି ହେଉଥିଲା। ସେତେବେଳେ ମାନେ ପାର୍କିଂ ଜାଗା ନଥିଲା, କେଉଁ ମାନେ ପାହାଡ଼ ଜଙ୍ଗଲ କୁଆଡ଼େ କୁଆଡ଼େ ଯାଇକି ଟୋକନ ବାଣ୍ଟୁଥିଲେ, ଯେଉଁଟାରେ କି ମାନେ ପିଲାଙ୍କ ପଛରେ ମାଲିକ ଦୌଡ଼ୁଥିଲେ। ଆଜି ସେଇଟା ନାହିଁ। ବର୍ତ୍ତମାନ ଗୋଟେ ମାଲିକ ଘରେ ବସିକି ଜାଣିପାରୁଛି ସବୁ ଜିନିଷ। ଆପଣଙ୍କ ଅପୋନେଣ୍ଟରେ ଆଉ ଜଣେ ହେଭି ଠିଆ ହେଇଛନ୍ତି, ତାଙ୍କୁ କେମିତି ପଚାରିବେ? ସେ କ'ଣ କରିଥିଲେ, ଆପଣ କ'ଣ କରୁଛନ୍ତି? ଦେଖନ୍ତୁ, ସେ 22 ବର୍ଷ ଧରିକି ଥିଲେ, କିନ୍ତୁ କୌଣସି ସେମିତି ମାଲିକଙ୍କ ପାଇଁ କାମ କରିନାହାନ୍ତି, ଯେଉଁଟାକି ମୁଁ 3.5 ବର୍ଷରେ କରିକି ମାଲିକଙ୍କୁ ଦେଖେଇଛି। ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ମାଲିକ ଯେଉଁ ସ୍ଲିପ୍ ପଇସା ଦେଉଛି 100 ଟଙ୍କା, ସେଥିରୁ କୌଣସି ରିଟର୍ଣ୍ଣ ପାଏନି ମାଲିକ, 5 ପଇସା ସାହାଯ୍ୟ ମଧ୍ୟ ପାଉନଥିଲା। ବର୍ତ୍ତମାନ ମୋ ସମୟରେ ପ୍ରତ୍ୟେକ ମାଲିକ ଯଦି ମେଡ଼ିକାଲ ସହାୟତା ଦରକାର ପଡ଼ିଲା, ଆମେ ମାଲିକକୁ ଦେଉଛୁ, ତାଙ୍କ ପରିବାରକୁ ମଧ୍ୟ ଦେଉଛୁ। ଜଣେ ମାଲିକ ଡେଥ୍ କରିଦେଲେ ତାକୁ ଲକ୍ଷେ ଟଙ୍କା ସାହାଯ୍ୟ ମଧ୍ୟ ଦେଉଛୁ। ତା ବାଦ ଆମେ ପ୍ରତ୍ୟେକ ଇଣ୍ଟେରିୟର ଏରିଆକୁ ଗୋଟେ ଗୋଟେ ଆମ୍ବୁଲାନ୍ସ ମଧ୍ୟ ଦେଇଛୁ, ଯେଉଁ ଆମ୍ବୁଲାନ୍ସରେ କି ତେଲ ଦେବେ ଏବଂ କଟକ ଭୁବନେଶ୍ୱର ଯେଉଁଠିକି ଯିବା କଥା ଯାଇପାରିବେ। ଯଦି କୌଣସି ଲୋକର ଆର୍ଥିକ ମାନେ ଅବସ୍ଥା ଠିକ୍ ନାହିଁ, ତାକୁ ସଂଘ ତରଫରୁ ତେଲ ଦେଇକି ମଧ୍ୟ କଟକ ଭୁବନେଶ୍ୱର ପଠାଯାଇଥାଏ। ସେଇଭଳି ମହାଯାତ୍ରା ଗାଡ଼ି ଅଛି, ସେଠି ମଧ୍ୟ ସେଭଳି ବ୍ୟବସ୍ଥା। ଯିଏ ପଇସା ଦେଇପାରିବ ତେଲ ପାଇଁ ସେ ତେଲ ଦେବ, ଯାହାର ଆର୍ଥିକ ସ୍ଥିତି ଖରାପ ତାକୁ ସଂଘ ତେଲ ଦେଇକି ପଠାଇଥାଏ। ଆଉ ପ୍ରତ୍ୟେକ ବସଷ୍ଟାଣ୍ଡ ମାଧ୍ୟମରେ ମଧ୍ୟ ଆମେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଛୁ। ସବୁ ଜିନିଷ କରିସାରିଲା ପରେ ଆଜିକା ସମୟରେ ଆମ ଆକାଉଣ୍ଟରେ 9 କୋଟି ଟଙ୍କା ଅଛି, କିନ୍ତୁ ବିଗତ 22 ବର୍ଷ ଧରିକି ସେ ଆକାଉଣ୍ଟ 50 ଲକ୍ଷରୁ କେବେ ଉପରକୁ ଉଠିନଥିଲା। କ'ଣ ପାଇଁ ନା ମୁଁ ପୂର୍ବରୁ ଜଏଣ୍ଟ ସେକ୍ରେଟାରୀ ଭାବରେ ନିର୍ବାଚନ ଜିତିଥିଲି ଏବଂ ମୁଁ ଜାଣିଥିଲି ଯେ ସଂଘରେ କେତେ ପଇସା ଅଛି। ଆଜିକା ସମୟରେ ଆପଣ ଦେଖନ୍ତୁ, 9 କୋଟି ଟଙ୍କାରୁ ଉପରେ ସଂଘ ଆକାଉଣ୍ଟରେ ଅଛି। ଆଉ ଗୋଟେ ଶୁଣାଯାଉଛି ଜାଗା। ହଁ, ସେତେବେଳେ 22 ବର୍ଷରେ ବହୁତ କେଳେଙ୍କାରୀ ହେଇଛି। ସେଠୁ ଗୋଟେ ମୁଁ ଆପଣମାନଙ୍କୁ ଜଣାଉଛି ଯେ ସଂଘ ପଇସାରେ ଡିମ୍ବଠାରେ ଗୋଟେ ଜାଗା କିଣା ହେଇଛି 30 ଏକର, କିନ୍ତୁ ସେ ଜାଗାଟି ଦୁର୍ଭାଗ୍ୟବଶତଃ ସଂଘ ନାଁରେ ସେମାନେ କରିନାହାନ୍ତି। ସେମାନେ ଗୋଟେ ଏଜୁକେସନାଲ ଟ୍ରଷ୍ଟ କରିଛନ୍ତି, ତା ନାଁରେ କରିଛନ୍ତି। ଆଉ ଗୋଟେ ଜିନିଷ ହେଲା, ଏଠି ଯିଏ ସେକ୍ରେଟାରୀ ସେଠି ସିଏ ସେକ୍ରେଟାରୀ, ସଂଘରୁ ଦାନ ଆକାରରେ ପଇସାଟି ଦିଆହେଇଛି ଏବଂ ସେଇ ଜାଗା ସବୁ କିଣା ହେଇଛି। ଏଠି ଯିଏ ସେକ୍ରେଟାରୀ ଦାନ ଦେଇଛନ୍ତି, ସେଠି ସିଏ ସେକ୍ରେଟାରୀ ହେଇକି ନିଜେ ରିସିଭ୍ କରିଛନ୍ତି ପଇସାଟାକୁ। ଏଇଟା ଗୋଟେ ଘୋଟାଲା ଭଳିଆ ମାନେ ଲାଗୁଛି, ଘୋଟାଲା ଭଳିଆ ନୁହେଁ ତ ଘୋଟାଲା ପୁରା କୁହାଯିବ, ଯେଉଁଟାକି ଆଗାମୀ ଦିନରେ ତାକୁ ଇନକ୍ୱାରି କରାଯିବ ଏବଂ ଜାଗାଟି କିଭଳି ସଂଘକୁ ଫେରିବ ସେଥିପାଇଁ ଚେଷ୍ଟା କରାଯିବ।